ଆଜି ବନେଇବା ଜଗନ୍ନାଥଙ୍କର ପ୍ରିୟ ଖଜା। ନମସ୍କାର ଦର୍ଶକ ବନ୍ଧୁ। ଖଜା ବନେଇବା ପାଇଁ ପ୍ରଥମେ 3 କପ୍ ମଇଦା ନେଇ ନେବା। 3 କପ୍ ମଇଦାରେ ଅଧା କପ୍ ଘିଅ କିମ୍ବା ଅଧା କପ୍ ରିଫାଇଣ୍ଡ ତେଲକୁ ମିଶାଇ ନେବା। ତେଲକୁ ଏକାଥରେ ଢାଳିବେନି, ଅଳ୍ପ ଅଳ୍ପ କରି ମିଶାଇବେ। ତେଲକୁ ମଇଦାରେ ଭଲ ଭାବେ ମିଶାଇଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମଇଦାକୁ ଦଳି ନେବା। ମଇଦାକୁ ମିଡ଼ିୟମ୍ ଭାବରେ ଦଳିବା। ବହୁତ ଟାଣ କିମ୍ବା ବହୁତ ସଫ୍ଟ ହେଇଗଲେ ଖଜା ଭଲ ଭାବରେ ବନିବନି। ଦଳା ମଇଦାକୁ ଘୋଡ଼ାଇ 15ରୁ 20 ମିନିଟ୍ ପାଇଁ ରଖିଦେବା। ସେତିକି ସମୟ ଭିତରେ ଖଜା ପାଇଁ ଚିନି ଶିରା ପ୍ରସ୍ତୁତ କରିନେବା। 1 କପ୍ ଚିନିରେ ଅଧା କପ୍ ପାଣି ଦେଇ 3ରୁ 4 ମିନିଟ୍ ଫୁଟାଇ ନିଅନ୍ତୁ। ବାସ୍, ଚିନି ପାଣିରେ ମିଶିଯିବା ଦରକାର ଓ ହାତରେ ଅଳ୍ପ ଅଳ୍ପ ଲାଗିବା ଦରକାର। ଏବେ ମଇଦାରୁ ସେମ୍ ସାଇଜ୍ର ଚାରିଟି ଲଡୁ ବନାଇ ନିଅନ୍ତୁ ଏବଂ ସେଥିରେ ରୁଟି ପ୍ରସ୍ତୁତ କରି ନିଅନ୍ତୁ। ଚାରୋଟି ରୁଟି ରେଡି ହେଲା ପରେ ଗୋଟେ ରୁଟି ରଖି ତା ଉପରେ ଅଳ୍ପ ତେଲ ଲଗାନ୍ତୁ ଓ ଅଳ୍ପ କିଛି ଶୁଖିଲା ମଇଦା ବିଞ୍ଚି ଦିଅନ୍ତୁ। ତା ଉପରେ ଅନ୍ୟ ଏକ ରୁଟି ରଖନ୍ତୁ। ଏହିପରି ଭାବରେ ଚାରୋଟି ରୁଟିକୁ ଗୋଟିଏ ପରେ ଗୋଟିଏ ସେଟ୍ କରିଦିଅନ୍ତୁ। ତେଲ ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏହି ରୁଟି ଗୁଡ଼ିକୁ ରୋଲ୍ କରିଦିଅନ୍ତୁ ଏବଂ ପତଳା ପତଳା ସ୍ଲାଇସ୍ରେ କାଟି ନିଅନ୍ତୁ। ବେଲଣା ସାହାଯ୍ୟରେ ପତଳା ପତଳା କରି ବେଲି ନିଅନ୍ତୁ। କଢ଼ାକୁ ଗରମ କରି ସେଥିରେ ତେଲ ଢାଳନ୍ତୁ। ତେଲ ସାମାନ୍ୟ ନଖ ଉଷୁମ ହେଲା ପରେ ସେଥିରେ ଆମେ ଖଜାକୁ ପକାଇବା। ଗ୍ୟାସର ଆଞ୍ଚ ପୁରା ସିମ୍ ରଖନ୍ତୁ। ଖଜାକୁ ଆମେ କମ୍ ଆଞ୍ଚରେ ହିଁ ଛାଣିବା, ତ ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖନ୍ତୁ। ମଝିରେ ମଝିରେ ତାକୁ ଏପଟ ସେପଟ କରନ୍ତୁ। ଯେପର୍ଯ୍ୟନ୍ତ ଯେଉଁ ଛୋଟ ଛୋଟ ବବଲ୍ ଆସୁଛି, ବବଲ୍ ବାହାରିବା ବନ୍ଦ ହେବ, ସେ ପର୍ଯ୍ୟନ୍ତ ଖଜାକୁ ଛାଣନ୍ତୁ। ଯେଉଁ ଚିନି ଶିରା ଆମେ ବନେଇ ରଖିଥିଲୁ, ତାକୁ ପୁଣି ଥରେ ଗରମ କରିନେବା। ଖଜା ଟିକେ ଥଣ୍ଡା ହୋଇ ଆସିଲା ପରେ ଗରମ ଚିନି ଶିରାରେ ତାକୁ ପକାଇ ଏପଟ ସେପଟ କରି ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ଭିତରେ ଆମେ ଚିନି ଶିରାରୁ ଖଜାକୁ ବାହାର କରିନେବା। ବାସ୍, ଖଜା ରେଡି। ପ୍ରଥମେ ଜଗନ୍ନାଥ ଭଗବାନଙ୍କୁ ଭୋଗ ଲଗାନ୍ତୁ ଆଉ ଏନ୍ଜୟ କରନ୍ତୁ।